ଡାବୁଗାଁରେ ଗଡ଼ିଲା କରୋନା ସଚେତନତା ରଥ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ କରୋନା ସଚେତନତା ରଥକୁ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ ସବୁଜ ପତାକା ଦେଖାଇ ଆଜି ଉଦ୍ଘାଟନ କରିଛନ୍ତି। ଡାବୁଗାଁ ବ୍ଲକ ପ୍ରଶାସନ ଏବଂ ହର୍ସ ଟ୍ରଷ୍ଟର ମିଳିତ କରୋନା ସଚେତନ ରଥ ଆଜିଠାରୁ ଆରମ୍ଭ ହୋଇ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। ଏହି ସଚେତନତା ରଥ ମାଧ୍ୟମରେ କରୋନା ଭୂତାଣୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟମାନ ପ୍ରଚାର କରାଯିବ। ସଚେତନତାର ବାର୍ତ୍ତା ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା, ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ କରିବା ଆଦିର ପ୍ରଚାର କରାଯିବ। ତା ସହିତ ଲୋକଙ୍କୁ ରୋଗର ଭୟ ନକରି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯିବ। ଏଥିରେ ବିଡିଓ ରଞ୍ଜିତା ମେରି ନାୟକ, ସହକାରୀ ଯନ୍ତ୍ରୀ ବିଜୟ କୁମାର ସିଂ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ସିଂ ପ୍ରସାଦ ସମେତ ହର୍ସ ଟ୍ରଷ୍ଟର ଜିଲ୍ଲା ସଂଯୋଗ ଦେବାଶିଷ ପତି, ଦଳପତି ପ୍ରଭାତ କୁମାର ସାହୁ ଏବଂ ଦଳପତି ଅଲେଖ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମେହର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। Oh, my God.